ମୃତି ମ୍ୟାଡ଼ମ୍ ଆପଣ ଆଜି ସାମ୍ବାଦିକ ସମ୍ମିଳନୀରେ ମଧ୍ୟ ଏକଥା କହୁଥିଲେ ଯେ ଇଏ ଆତ୍ମହତ୍ୟା ନୁହେଁ ହତ୍ୟା ତାଙ୍କ ପତ୍ନୀ ଗୋବିନ୍ଦଙ୍କର ପତ୍ନୀ ମଧ୍ୟ ସେ କଥା କହୁଛନ୍ତି ପାରିପାର୍ଶ୍ୱିକ ଅବସ୍ଥା ଯାହା ପ୍ରଥମରୁ ଆସିଥିଲା ଏବଂ ସନ୍ଦେହ ଯାହା ଆପଣମାନେ ବିରୋଧୀ ଦଳ ହିସାବରେ ଉଠାଇଥିଲେ ପ୍ରଥମେ ସେ ଖସିଯିବା ତା'ପରେ ପୁଣି ନାଟକୀୟ ଢଙ୍ଗରେ ଗିରଫ ହେବା ଆଖୁ କିଆରିରୁ ପୁଣି ପ୍ରମାଣ ନଷ୍ଟ ପାଇଁ ଉଦ୍ୟମ ହେବା ଏ ଭିତରେ ସବୁଠୁ ବଡ଼ ତଥ୍ୟ ହେଉଛି ଯେ ଯେଉଁ ଦେହାବଶେଷ ମିଳିଥିଲା ହାଡ଼ ମିଳିଥିଲା ସେ ମମିତା ମେହେରଙ୍କର ନୁହେଁ ডি এন এ ৰপৰ্ট স্পষ্ট কৰু বড় বড়োকৰ ইনভলভমেণ্ট যিহেতু অঁ ই মামলা কথমৰু ৰফা দফা কৰিবাৰী দৰকাৰ না ই সত সামনা আচিব মৃত্যু পৰে কি আচিব জেল ভিতৰত আত্মহত্যা কলে আজা নমস্কাৰ আজি এই ঘটনা যেতিয়া সৰ্বপ্ৰথম ગણમાધ્યમ આસલા સમયે આમે પ્રથમ ભારતીય જનતા પાર્ટી ઇ કથા કહલા જે ઇ આત્મહત્યા નું ઈ એક ષડંત્ર ભાવે હત્યા કરાઈ છે ઇ આધાર આમે કહલું વિગત દિન જેત ઘટાડ આમ સામરે અહી આજે આપણ માહંગાર કથ નિયંતુ પ્રતાપ જેના જે ઘોટાલા સામનાકુ આસ ସେତେବେଳେ କାବୁଆ ଉର୍ଫ ପ୍ରଫୁଲ୍ଲ ସାହୁକୁ ଯେଉଁ ଢଙ୍ଗରେ ହତ୍ୟା କରାଗଲା ପ୍ରଫୁଲ୍ଲ ସାହୁ ପାଖରେ ତଥ୍ୟ ଥିଲା ତଥ୍ୟ ସାମ୍ନାକୁ ଆସିଥାନ୍ତା ତ ନା ପ୍ରଫୁଲ୍ଲ ସାହୁକୁ ଟ୍ରକ୍ ଚଢ଼େଇକିନା ମାରି ଦିଆଗଲା ଏବଂ ଆଜି ନଗଦ ଭାବରେ ସମୀର ଦାସଙ୍କ କଥା ଆମେ ଦେଖିବା ଯେଉଁ ଢଙ୍ଗରେ ଆପଣଙ୍କର ସେଠି ଧର୍ମେନ୍ଦ୍ର ସାହୁ ତାଙ୍କୁ ମଜବୁର କରାଗଲା ଆତ୍ମହତ୍ୟା କରିବା ପାଇଁ ଆଜି ଏଇ ଯେଉଁ ତଥ୍ୟ ଯେଉଁଠି ଅଛି ଆଜ୍ଞା ସତ୍ୟ ଯେଉଁଠି ଅଛି ସେଠି ସରକାର ଏବଂ ସରକାରୀ ଦଳର ନେତା ତାଙ୍କର ନିଜର ବାହୁବଳକୁ ବ୍ୟବହାର କରିକି ନିଜର ଯେଉଁ ରାଜନୈତିକ ଚାପ ଅଛି ତାକୁ ପ୍ରୟୋଗ କରି ସରକାରୀ କଳକୁ ସମ୍ପୂର୍ଣ୍ଣ ଭାବରେ ସିଏ ନିଜର ଯେଉଁ ଅପରାଧର କାୟା ବିସ୍ତାର ଓଡ଼ିଶାରେ କରିଛନ୍ତି ଇଏ ଏହି ଆଧାରରେ ଆମେ କହିଥିଲୁ ଯେ ଇଏ ଆତ୍ମହତ୍ୟୁ ଆକୁ ହତ୍ୟା କରାହୋଇଛି ଏବଂ ଆମେ ଆମ କଥାକୁ ଆମେ ଯେଉଁ ସନ୍ଦେହ କରିନଥିଲୁ ଆମେ ସ୍ପଷ୍ଟତାର ସହିତ କହିଥିଲୁ ଦୃଢ଼ୋକ୍ତିର ସହିତ କହିଥିଲୁ ଆଜି ଗୋବିନ୍ଦ ସାହୁଙ୍କ ସ୍ତ୍ରୀ ମଧ୍ୟ ସେ କଥାକୁ ଖୁବ୍ ଅଳ୍ପ ସମୟ ମଧ୍ୟରେ ସାଧାରଣ ବାପାମାନଙ୍କ ଆଗରେ ଏ କଥାକୁ ନିଜ ନିଜ ବୟାନରେ ରଖିଲେ ଦେଖନ୍ତୁ ଯେତେବେଳେ ଜୁଡ଼ିସିଆରି ସିଷ୍ଟମ୍ ଆମେ କହୁଛୁ ଯେ ସର ଓଡ଼ିଶାରେ ଆଇନ ବ୍ୟବସ୍ଥା ବିଶୃଙ୍ଖଳା ହୋଇଯାଇଛି ଆଇନ ଓଡ଼ିଶାରେ ଆଉ କୌଣସି ନାହିଁ इ ही हवची हो तार जळंत नग्न चित्र जेवढी जण आरेस्ट एवं जेल भेटर रोची विगत दिनर कथा कुठे आपण कहले जे केमती आखुकीयारी धरा पाचिरी डाईकि लट कटाही पाचरी पाचिरी ले जण छोटा लिंगडा लोक पाचिरी डाईकि पळला आज समिती आपल भेटरे जे साधारण लोकटे নিজে যদি ব্যৱসায় জেলে ভিতভিযুক্ত